ରଜ ଉତ୍ସବରେ ସାରା ଓଡ଼ିଶାବାସୀଙ୍କ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କୋରାପୁଟରେ ପ୍ରଶାସନ ପକ୍ଷରୁ ମିଶନ ଶକ୍ତି କ୍ୟାଣ୍ଟିନରେ ଚାଲିଛି ରଜ ମହୋତ୍ସବ। ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଏ ରଜ ଉତ୍ସବ ଉଦ୍ଘାଟନରେ ପ୍ରଶାସନ ଅଧିକାରୀ ଉପସ୍ଥିତ ଅଛନ୍ତି, ମହିଳାମାନେ ଉପସ୍ଥିତ ଅଛନ୍ତି, ରଜ ପାନ ବି ଅଛି, ରଜ ପୋଡ଼ପିଠା ବି ଅଛି। ଏଠି ବର୍ତ୍ତମାନ ସିଧା ଗୋଟେ ଆଲୋଚନା କରିବା, ଦେଖନ୍ତୁ ଆଜି କ'ଣ ଶୁଭେଚ୍ଛା ଦେବେ ବର୍ତ୍ତମାନ ମହିଳାମାନଙ୍କୁ କହିବେ। ଆଜି ହେଉଛି ରଜ, ତେଣୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ, ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ସମସ୍ତେ ଖୁସିରେ ରୁହନ୍ତୁ, ରଜକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ହାତରେ ମିଠା ପାନ ଧରୁଛନ୍ତି, ରଜର କୋରାପୁଟରେ ମିଠା ପାନ ବର୍ତ୍ତମାନ ଆଜି ଦେଖିଲୁ ଆମେ ଆପଣ ହାତରେ, ତ ଏଇଟା କେମିତି ଲାଗୁଛି? ନାଇଁ, ଏ ଗୋଟେ ସୁନ୍ଦର ପରମ୍ପରା, ପୋଡ଼ପିଠା ମିଠା ପାନ ଏ ଗୋଟେ ସୁନ୍ଦର ପରମ୍ପରା କୋରାପୁଟ ପାଇଁ। ତେଣୁ କୋରାପୁଟର ଆମର SHG ମାଆମାନେ ଅଛନ୍ତି, ତାକୁ ଏମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ଏତେ ସୁନ୍ଦର ପରମ୍ପରାରେ ଆମେ ଭାଗିଦାର ହେଇଛୁ, ତେଣୁ ଏଇଟା ଭଲ କଥା, ସୁନ୍ଦର କଥା। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆନନ୍ଦରେ ବି ରୁହନ୍ତୁ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ଯେହେତୁ ପରମ୍ପରା ରହିଛି, ପରମ୍ପରା ପାଳନ କରିବା, କୋଭିଡ଼ କଟକଣା 2 ବର୍ଷ ଲାଗି ରହିଥିବା ବେଳେ ରଜଦୋଳି ଯେହେତୁ କୋରାପୁଟ ଚିତ୍ର ସାମ୍ନାକୁ ଆସୁନଥିଲା, କିନ୍ତୁ ଏଠି ଯଦି କହିବା ମହିଳାମାନଙ୍କ ମୋର ଚିତ୍ର ସାମ୍ନାକୁ ଆସୁଛି, କ'ଣ କହିବେ? ଯେହେତୁ ରଜ ପରମ୍ପରା କଥା କହିବା, ଯେହେତୁ ମହିଳାମାନଙ୍କର ଏଠି କ'ଣ ଦାୟିତ୍ୱ ଅଛି, କେମିତି ପାଳନ କରୁଛନ୍ତି, ଆଜି କେମିତି ପ୍ରସ୍ତୁତ ହୋଇଥିଲେ, କ'ଣ ସବୁ କରିଛନ୍ତି ଏଠି ବୋଲି କହିବେ? ପିଠା କରାଯାଇଛି, ଆମର 5 ପ୍ରକାର ପିଠା କରାହେଇଛି, ମିଠା କରାଯାଇଛି, ଗୋଟେ 10 ପ୍ରକାର ମିଠା କରାହେଇଛି, ଆଉ ହେଉଛି ମଟର ତରକାରୀ, ଆଉ ପାନ, ରଜ ପାନ, ପୋଡ଼ପିଠା, ସବୁ ରକମ ଆଇଟମ୍ ଆମେ କରିଛୁ। ଦେଖନ୍ତୁ କ'ଣ କହିବେ, ଯେହେତୁ ମହିଳାମାନେ ରଜ ବା କେମିତି ପ୍ରସ୍ତୁତ ହୋଇଥାନ୍ତି, ବର୍ତ୍ତମାନ ଆଜିର ଯାହା ଚିତ୍ର ଦେଖୁଛୁ, କେତେ ଖୁସିରେ ଅଛନ୍ତି? ଆଜି ତ କହିବାକୁ ଗଲେ ଆଜି ହେଉଛି ପ୍ରଥମ ରଜ, ସମସ୍ତେ ଆଜି ସଜବାଜ ହେଇକି ମାନେ ବାହାରେ ଦୋଳି ବି ବନ୍ଧା ହେଇଛି, ଛୁଆମାନେ ଖେଳିବେ କି ମାଆମାନେ ଯିଏ ବି ଆସିଲେ ଖେଳିବେ ବୋଲି ଦୋଳି ବନ୍ଧା ହେଇଛି। ତା ସହିତ ମିଠା ପାନ, ଆଉ ଏଠି ସ୍ପେଶାଲ ମିଠା ପୋଡ଼ପିଠା କରାହେଇଛି, ଯିଏ ଆସିଲେ ସେ ଖାଇପାରିବେ ଆଉ ଛୁଆମାନେ ଖେଳିପାରିବେ। ଆମମାନେ ଆପଣ କ'ଣ କହିବେ ସେ ଦେଖନ୍ତୁ, ଯେତେବେଳେ ରଜ ଆସୁଛି ଝିଅମାନଙ୍କର ଏଠି ବହୁତ ଉତ୍ସାହ ଦେଖାଯାଏ। କୋରାପୁଟ ଯେହେତୁ କୋଭିଡ଼ କଟକଣା କଥା କହିବା, ସାରା ଓଡ଼ିଶା କଥା କହିବା, ରଜ ପରମ୍ପରା ଯେହେତୁ 2 ବର୍ଷ ଭିତରେ ବନ୍ଦ ରହିଥିଲା, ଚଳିତ ବର୍ଷ କୋଭିଡ଼ର କଟକଣା କିଛି ପରିବର୍ତ୍ତନ ଆସିଛି, ଆଜି ମହିଳାମାନଙ୍କର ବା ଯୁବତୀମାନଙ୍କର ଏମାନଙ୍କର କେମିତି ପ୍ରସ୍ତୁତ ହୋଇଥାନ୍ତି ଆଉ ଆଜିର ଦିନକୁ କେମିତି ପାଳନ କରିଥାନ୍ତି? ଆଜି ମାନେ ସଜବାଜ ହେଇକି ପାଳନ କରିଥାନ୍ତି, ନୂଆ ନୂଆ ଶାଢ଼ୀ, ବିଭିନ୍ନ ପ୍ରକାର ମିଠା ପିଠା, ପୋଡ଼ପିଠା, ଆରିସା ପିଠା, କାକରା, ମଣ୍ଡା, ସବୁ ପ୍ରକାର 10 ପ୍ରକାର ପିଠା, ରଜ ପାନ ସହିତ ଆମେ ଉପଭୋଗ କରୁଛୁ। ଆଉ ମହିଳାମାନେ ବି ସେଥିରେ ସାଜସଜା ହେଇକି ବି ଉପଭୋଗ ସବୁ କରିଥାନ୍ତି। ଆଉ ପିଲାମାନେ ସବୁ କିଏ ଲୁଡ଼ୁ, ପାସ୍, ପାଲି, ତାସ୍, ଏଗୁଡ଼ା ସବୁ ଉପଭୋଗ ସବୁ କରିଥାନ୍ତି। ଆଉ ପିଲାମାନେ ସବୁ କିଏ ଲୁଡ଼ୁ, ପାସ୍, ପାଲି, ତାସ୍, ଏଗୁଡ଼ା ସବୁ ବି ଖେଳିଥାନ୍ତି। ରଜ ଦୋଳି ଲାଗିଛି, ଝିଅମାନେ ରଜ ଦୋଳିରେ ବସି ଖୋଲିଥାନ୍ତି। ଆଉ ଖୁସିରେ ଗାଁ ଗଣ୍ଡା ସବୁ ବି ମନ୍ଦିର ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଆମେ ବି ଯାଉଛୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ। ଆଉ ରଜ ମହୋତ୍ସବର ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ଯେମିତି କହୁଥିଲେ ଭଉଣୀ ମୋର, ଗୋଟେ ଚିତ୍ର ଆମେ ଦେଖୁଥିଲେ ଯେମିତି ଦୋଳି ଝୁଲିବେ, ତା ସହିତ ରଜ ପୋଡ଼ ଖାଇବେ, ତା ସହିତ ଏଠି ରଜ ପାନ ଖାଇବେ, ତା ସହିତ ପିଲାମାନେ ରଜ ଦୋଳିରେ ଝୁଲିବେ। ଏଇ ଯେଉଁ ଚିତ୍ର ଅଛି, ଏଇ ଯେଉଁ କରା ହିନ୍ଦୁ ପରମ୍ପରା ଯେଉଁ ରହିଛି, ହିନ୍ଦୁ ପରମ୍ପରାର ଗୋଟେ ପରିଚୟ ଯଦି କହିବା, ଯେହେତୁ ଆଜି ଗୋଟେ ପଟେ ଦେବସ୍ନାନ ପୂର୍ଣ୍ଣିମା, ଅନ୍ୟ ପକ୍ଷରେ ରଜ ଦୋଳିରେ ଯେମିତି ପିଲାମାନେ ପ୍ରସ୍ତୁତ ହେଇଛନ୍ତି, ରଜ ପର୍ବ ପାଳନ କରିବେ। ଏଇ ଯେଉଁ ଚିତ୍ର ଦେଖୁଛି ପ୍ରଶାସନ ପକ୍ଷରୁ କୋରାପୁଟରେ ମିଶନ ଶକ୍ତି ଯେଉଁ ଅଛି, ଆମର ମିଶନ ଶକ୍ତି କ୍ୟାପ୍ ଅଛି, ରଜ ଉତ୍ସବ ଉଦ୍ଘାଟନ ସମାରୋହ ଯେହେତୁ କାର୍ଯ୍ୟକ୍ରମ କରାଯାଇଛି, ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଯେହେତୁ କରାଯାଇଛି, ଇଏ ହେଉଛି ଆୟୋଜକ ଧରିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା କରାଯାଇଛି। ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ବିଭିନ୍ନ ଏଠି ମିଠା ରଖାଯାଇଛି, ଗୋଟେ ପୋଡ଼ପିଠା ରଖାଯାଇଛି, ଗୋଟେ ମିଠା ପାନ ରଖାଯାଇଛି, ଏଠି ମିକ୍ସଚର ରଖାଯାଇଛି, ତା ସହିତ ଲଡ଼ୁ ରଖାଯାଇଛି, ଏଠି ରସଗୋଲା ରଖାଯାଇଛି, ଯେଉଁ ବିଭିନ୍ନ ପ୍ରକାର ମିଠା ରଖାଯାଇଛି, ଯେଉଁ ଆୟୋଜନ କରାଯାଇଛି, ଯେ କୋରାପୁଟରେ ଯେହେତୁ ମିଶନ ଶକ୍ତିର ପ୍ରଥମ ବର୍ଷର ପ୍ରଥମ ଥର ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଠି ସମସ୍ତର ଉପସ୍ଥିତ ରହିଛି। ତା ସହିତ କାର୍ଯ୍ୟକ୍ରମର ଯେଉଁ ପରମ୍ପରା ଅଛି, ପରମ୍ପରା ପାଳନ କରିବା ପାଇଁ ମହିଳାମାନେ ବହୁତ ଉତ୍ସାହ ସହିତ ଅପେକ୍ଷାରେ ଅଛନ୍ତି, ଯେହେତୁ ଏଠି ପ୍ରଶାସନ ଅଧିକାରୀ ପହଞ୍ଚିଲେ, ତା ସହିତ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କୋରାପୁଟର ବିଭିନ୍ନ ସ୍ଥାନ କହିପାରିବା, ସୁନାବେଡ଼ାରୁ ଆରମ୍ଭ କରି ଜୟପୁର, ଶେମିଳିଗୁଡ଼ା, ଆପଣଙ୍କର ଲକ୍ଷ୍ମୀପୁର, ବିଭିନ୍ନ ସ୍ଥାନରେ ଏଠି ରଜଦୋଳି କରାଯିବ। ରଜଦୋଳିରେ ଯେମିତି ରଜଦୋଳିରେ ଝୁଲିବେ ଏବଂ ତାକୁ ଖୁସିର ମହଲରେ ଯେମିତି ସାମ୍ନାକୁ ଆସିବ, ତାପରେ ସବୁ ପ୍ରସ୍ତୁତି ବି ସରିଛି। କୋରାପୁଟ ଗୋପାଳପାଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।